ଏବେ ଆସନ୍ତୁ ଏ ଜାଗାଟି ବିଷୟରେ ଟିକେ କୁହେ ମୁଁ ଆପଣମାନଙ୍କୁ। ଏଟା ହେଉଛି ଦୋରନଗୁନି ଲେକ୍। ଏଇ ଆପଣ ଜାଣିଛନ୍ତି ଏ ବାଙ୍ଗାଲୋର ଭଳି ବ୍ୟସ୍ତ ସହରରେ ଗୋଟେ ଶାନ୍ତ ସୁନ୍ଦର ଜାଗା ମିଳିବା ବହୁତ କଷ୍ଟ। ଏଟା ବହୁତ ଶାନ୍ତ ସୁନ୍ଦର ଆଉ ଗ୍ରୀନେରୀ ଭରା। ଏଠି ଆପଣ ପାଣି ପାଖାପାଖି ଚାଲିପାରିବେ, ଅନେକ ପ୍ରକାରର ପକ୍ଷୀ ବି ଦେଖିପାରିବେ। ଏଇଟା ତ ବହୁତ ବଡ଼ କହିପାରିବି, ବହୁତ ସାରା ପକ୍ଷୀ ଆସନ୍ତି, ବହୁତ ସାରା ବର୍ଡ ୱାଚିଂ ଲଭର୍ସ ବି ଆସନ୍ତି ଏଠିକି, ଆପଣ ବି ଆସିପାରିବେ। ଆଉ ଏ ସନ୍ଧ୍ୟାରେ ଏ ସୁନ୍ଦର ସୁନ୍ଦର ଜାଗାର ମୁହୂର୍ତ୍ତ ନେଇପାରିବେ। କାମ ପରେ ମନ ଶାନ୍ତି କରିବା ପାଇଁ ବି ଆସିପାରିବେ, କି ସକାଳେ ଜଗିଂ ପାଇଁ। ଏଠି ଏକ ବହୁତ ଭଲ ଜାଗା ଏଇଟା। ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି ତେବେ ନିଶ୍ଚିତ ଏଠିକି ଆସନ୍ତୁ। ୟା ଆପଣଙ୍କ ସାଙ୍ଗସାଥି କିଏ ବି ଅଛନ୍ତି ତ ଜରୁର ଆପଣ କୁହନ୍ତୁ ତାଙ୍କୁ ବି ଆସିବା ପାଇଁ। I'm stuck in a prison of doubt.